ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ସାଧାରଣତନ୍ତ୍ର ଦିବସ ପାଳିତ। ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଟ୍ରଷ୍ଟ ମୁଖ୍ୟ ମନୋରଞ୍ଜନ ହାଁସଦାଙ୍କ ସଭାପତିତ୍ୱ ଓ ସ୍ୱାଗତ ସମ୍ଭାଷଣରେ 76ତମ ସାଧାରଣତନ୍ତ୍ର ଦିବସ ସ୍ଥାନୀୟ ଟ୍ୟାକ୍ସି ଷ୍ଟାଣ୍ଡ ପରିସରରେ ସ୍ଥାପିତ ନୁଦୁରାମଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଶହୀଦ ବୀରଚକ୍ର ପ୍ରାପ୍ତ ନୁଦୁରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ଅତିଥିଗଣ ଓ ଟ୍ରଷ୍ଟର ସମସ୍ତ ସଦସ୍ୟଗଣ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜୟ କୁମାର ରାମ ମଞ୍ଚ ପରିଚାଳନା କରିବା ସହିତ ଶହୀଦ ନୁଦୁରାମ ସୋରେନ ହେଉଛନ୍ତି ପ୍ରେରଣାର ସ୍ରୋତ ସମ୍ବନ୍ଧରେ ନିଜ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ପୌରାଞ୍ଚଳର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ନିଜ ବକ୍ତବ୍ୟରେ ଟ୍ରଷ୍ଟକୁ ସୁଦୃଢ଼ କରିବାର ମାର୍ଗଦର୍ଶନ କରିଥିଲେ। ମୁଖ୍ୟ ବକ୍ତା ଭାବେ ମୋଚିରାମ ମାଝୀ ଶହୀଦ ନୁଦୁରାମଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରତାପ ଚନ୍ଦ୍ର ହେମ୍ବ୍ରମ, ରବୀନ୍ଦ୍ର କୁମାର ମୁଖୀ, ରତିରଞ୍ଜନ ହାଁସଦା, 5 ନମ୍ବର ଓ 6 ନମ୍ବର ୱାର୍ଡର ସମ୍ମାନିତ କାଉନସିଲର କୃଷ୍ଣା ଦେବୀ ସ୍ୱାମୀ ଓ ସୂର୍ଯ୍ୟମଣି ହାଁସଦା, ଟ୍ୟାକ୍ସି ଷ୍ଟାଣ୍ଡର ସଭାପତି ପଦ୍ମଲୋଚନ ବିହାଣୀ, ମହିଳା ମହାବିଦ୍ୟାଳୟର ଭଲେଣ୍ଟିୟର୍ସ ସୁଲକ୍ଷଣା ପଲେଇ ପ୍ରମୁଖ ଉପସ୍ଥିତ ହୋଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଟ୍ରଷ୍ଟ ସଭ୍ୟ ଗୋପାଳକୃଷ୍ଣ ମହାନ୍ତି ନିଜ ବକ୍ତବ୍ୟ ରଖି ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍। ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।